जय जीशु। प्रिय भाई और भौनी माने आसंतु आमे समस्ते कानारो विवाह भोजी को जीवा। गत वीडियो रे आमे सुनिलु आमे देखिलु एवं आमे कुमारी मारियां को सहित गोटिए उत्सव बा गोटिए परिवार रो उत्सव रे जोग देलु। आमे सेठी को जाई थिलु। सही भोजी रे आमे कौन देखिलु? सही भोजी रे आमे किछिटा अभाव देखिलु। प्रिय भाई और भौनी माने सही अभाव समय रे कुमारी मारिया कौन कले तांकर भूमिका कौन थिला आसंतु आज आमे ताहा देखिबा। जय जीशु। जहन लिखित सुसमाचार अध्याय दुई पद तीन रे अछि। जेतेबेले द्राक्षारस शेष होइगला जीशुंकर माता तांकु कहिले सेमानंकर आउ द्राक्षारस नाही। जय जीशु। प्रिय भाई और भौनी माने कुमारी मारियां को आमे देखिबा से ही भोजी रे थिले। कुमारी मारिया कहिले सेमानंकर आउ द्राक्षारस नाही। कुमारी मारियांकर विषय रे आउ टिके आमे देखिबा। कुमारी मारिया सबु किछि देखिले भोजी रे अभाव मध्य देखिले किंतु से अभाव को अन्य मानंक पाख को जाई कहिले नाही कि से भोजी रे अन्य मानंक पाखरे जाई से प्रचार कले नाही कि केमिति एमाने आयोजन करिछंती तांको पाखरे द्राक्षारस सरीगला। एमाने योजना करबा को जानिले नाही सेति पई एते असुविधा हैला एते अभाव हैला। कुमारी मारिया एमिति कहिले नाही। सेही भोजी रो सेही उत्सव रो दुर्बलता को से काढ़िले नाही। से उत्सव को जे आयोजन करथिले तांकर दुर्बलता को कुमारी मारिया काढ़िले नाही। जे आयोजन करथिले तांको अपमानित कले नाही किंतु कुमारी मारिया धीर रहिले एवं तांकर अभाव को केमिति दूर करा जाई पारिबो ताहा से चिंता कले। अनेक समय रे आमे जदि कहारी भोजी रे बा कोनोसी उत्सव रे जाई थाउ जदि सेही उत्सव रो अभाव देखि थाउ बा कोनोसी असुविधा देखि थाउ तांकु सहाय्य करबा बदलरे तांकर दुर्बलता काढ़िबारे आमे लागि थाउ। सेमाने एमिति करिबारु से अभाव हैला आमको न डाकिबारु से अभाव हैला आमर सहयोग न लड़िबारु अभाव हैला। एमिति से व्यक्ति मानंकर से परिवार रो आमे दुर्बलता काढ़ि थाउ तांकु अपमानित करिबारो आमे बाट खोजि थाउ कि केमिति भावरे तांकु अपमानित करिबा किंतु कुमारी मारिया ताहा कले नाही। कुमारी मारिया कौन कले? प्रिय भाई भौनी माने कुमारी मारिया जीशुंक निकट को गले जीशुंक पाख को जाई से कहिले कि सेमानंकर आउ द्राक्षारस नाही। से प्रबंधक मानंकु बा परिचारक मानंकु से अपमानित कले नाही कि से बर को से अपमानित कले नाही बरं तांकर अपमानित हेबा रो जो सुजोग थिला ताकु से लुचेले तांकु अपमानित हेबाकु देले नाही एवं जीशुंक पाखकु गले। प्रिय भाई भौनी माने कुमारी मारिया परिचारक पाखकु जाई कहि पारि थांते कि तुम्हें द्राक्षारस नाही तुम पाखरे शीघ्र दुकान को पठाओ बजार को पठाओ किणी आण कहि पारि थांते किंतु ताहा कुमारी मारिया कले नाही। कारण कुमारी मारिया जानुथिले कि कहा पाखो को गले ए असुविधा बा ए अभाव तांकर दूर हेबो सेति पई से जीशुंक पाखो को ही गले। प्रिय भाई भौनी माने से जीशुंक पाखो को कौन पई गले? आमे प्रेरित ग्रंथ अध्याय चारि पद बार रे पाइबा कौन लेखा अछि? जीशुंक व्यतीत आउ कहारी ठारे परित्राण नाही कारण आकाश मंडल तड़े मनुष्य मानंकु अन्य कौनसी नाम दिया जाई नाही जेउ नामरे आमे परित्राण लाभ करिबा। जय जीशु। प्रिय भाई भौनी माने केवल जीशुंक नामरे ही आमर समस्त अभाव असुविधा रोग व्याधि सबु किछि दूर हो पारिबो आमे तांको ठारे ही परित्राण पाई पारिबा।
ଏହି ବିଶ୍ୱାସ କୁମାରୀ ମାରିଆଙ୍କର ଥିଲା। ସେଥିପାଇଁ ସେ ଯୀଶୁଙ୍କ ପାଖକୁ ହିଁ ଗଲେ। ସେ ଜାଣୁଥିଲେ କି ଏହି ଅଭାବ କେବଳ ଯୀଶୁ ଦୂର କରିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ପରିବାରରେ, ଆମ ସମାଜରେ ଯେତେବେଳେ ଆମେ ଅଭାବର ଅସୁବିଧାର ସମ୍ମୁଖୀନ ହୋଇଥାଉ, କଷ୍ଟ ଆସିଥାଏ ଆମ ପରିବାରରେ, ଆମେ ଯୀଶୁଙ୍କ ପାଖକୁ ଯିବା ବଦଳରେ ଆମେ ୟା ମୁଣ୍ଡରେ, ତା ପାଖରେ, ତା ନାମରେ ଦୋଷ ଦୁର୍ବଳତା ଲଦି ଦେଇଥାଉ। ଅନେକ ସମୟରେ ଆମେ କହିଥାଉ, ଅମୁକ ଲୋକ ଆମକୁ ଗୁଣିଆ କରିବାରୁ ମୋ ଘର ଲୋକ ମରିଗଲେ, ଅମୁକ ଲୋକ ଔଷଧ କରିଥିବାରୁ ମୋ ଘର ଲୋକ ଜ୍ୱର ବିମାରରେ ପଡ଼ିଛନ୍ତି, ଆମେ ଅସୁବିଧାରେ ପଡ଼ିଅଛୁ। କିନ୍ତୁ ଆମେ ଯୀଶୁଙ୍କ ପାଖକୁ ଯାଉନାହୁଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଅଭାବ, ଅସୁବିଧା, ରୋଗ, ବ୍ୟାଧି, ସମସ୍ୟା ସବୁ କିଛି ନେଇକି ଆମକୁ ଯୀଶୁଙ୍କ ପାଖକୁ ଯିବାକୁ ଅଛି। ଏହି ଶିକ୍ଷା ଆଜି କୁମାରୀ ମାରି ଆମକୁ ଦେଉଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ହିଁ ସବୁକିଛି ସମସ୍ୟାର ସମାଧାନକାରୀ। ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ସାରା ବିଶ୍ୱ କରୋନା ଭୂତାଣୁ ସହିତ ଯୁଦ୍ଧ କରୁଅଛି। ସମସ୍ତେ ନିଜ ନିଜ ପ୍ରକାରେ ଏହି ଭୂତାଣୁ ଠାରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଅନେକ ବୈଜ୍ଞାନିକ ଡକ୍ଟରମାନେ ଔଷଧ କାଢ଼ିବାକୁ ଚେଷ୍ଟା କରୁଛନ୍ତି, ଅନେକ ଗବେଷଣା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସଫଳତା କାହାରିକୁ ପ୍ରାପ୍ତ ହୋଇନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ବିଶ୍ୱାସ କରିବା, ଆମେ ଯଦି ବିଶ୍ୱାସର ସହିତ ଯୀଶୁଙ୍କ ଠାରେ ଯିବା, କୁମାରୀ ମାରିଆଙ୍କ ପରି, ନିଶ୍ଚିତ ଭାବରେ ସାରା ଜଗତ ଏହି ସମସ୍ୟାରୁ, ଏହି କଷ୍ଟରୁ, ଏହି ଦୁଃଖରୁ ଉଦ୍ଧାର ପାଇବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହିଁ ଆଜି ସାରା ଜଗତ ପାଇଁ, ଆମ ପାଇଁ ଆବଶ୍ୟକତା। ତା ସହିତ ଆମେ କୁମାରୀ ମାରିଆଙ୍କର ଆଉ ଏକ ଭୂମିକା ଦେଖିବା। ସେ କ'ଣ କଲେ? ଯୀଶୁଙ୍କ ପାଖକୁ ଯାଇକି, ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଅଭାବରେ, ଅସୁବିଧାରେ ପଡ଼ିଥାଉ, ଆମେ କ'ଣ କରୁ? କୁମାରୀ ମାରିଆ କ'ଣ କଲେ? ସେ ଯୀଶୁଙ୍କ ପାଖକୁ ଗଲେ। ଯୀଶୁଙ୍କ ପାଖରେ କୌଣସି ବିସ୍ତୃତ ବିବରଣୀ ଦେଲେ ନାହିଁ କି ତାଙ୍କ ପାଖରେ ଦ୍ରାକ୍ଷାରସ ନାହିଁ, ସେମାନେ ଅପମାନିତ ହେବେ, ତାଙ୍କ ପାଖରେ ଟଙ୍କା ନାହିଁ, ଏବେ ଦୋକାନ ବଜାର ବନ୍ଦ ହୋଇଛି, କୁଆଡ଼ୁ କିଣି ଆଣିବେ, କିଛି କହିଲେ ନାହିଁ। ସେ ଯାଇ ଗୋଟିଏ ଛୋଟିଆ ପ୍ରାର୍ଥନା କଲେ। କ'ଣ କହିଲେ? ସେମାନଙ୍କ ପାଖରେ ଆଉ ଦ୍ରାକ୍ଷାରସ ନାହିଁ, କେବଳ ଏତିକି ହିଁ କହିଲେ କୁମାରୀ ମାରିଆ, ଆଉ କିଛି କହିଲେ ନାହିଁ। ଆଉ ଦେଖନ୍ତୁ, କୁମାରୀ ମାରିଆଙ୍କର ଏହି ଛୋଟିଆ ନିବେଦନ, ଏହି ଛୋଟିଆ ଗୁହାରୀ, ଛୋଟ ପ୍ରାର୍ଥନା ବା ଏଇ ଛୋଟ ବାକ୍ୟ ସେ ପରିବାରର, ସେ ବିବାହ ଭୋଜିର ଅଭାବକୁ ଦୂର କଲା। ମାତ୍ର ସେତିକି, କୌଣସି ବିସ୍ତୃତ ବିବରଣୀ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଅତି ଲମ୍ବା ଲମ୍ବା ପ୍ରାର୍ଥନା କରିଥାଉ, କିନ୍ତୁ ଯୀଶୁଙ୍କ ପାଖରେ ବିଶ୍ୱାସର ସହିତ ଆମର ପ୍ରାର୍ଥନାକୁ ଆମେ ନେଇନଥାଉ। ଅଯଥା ଆମେ ବିବରଣୀ ଦେଇଥାଉ, ଅଯଥା ପ୍ରାର୍ଥନା କରିଥାଉ, ଆମର ଦୁଃଖକୁ, ଆମର ସମସ୍ୟାକୁ, ଆମର ଅଭାବକୁ ଆମେ ଦେଇଥାଉ, କିନ୍ତୁ ବିଶ୍ୱାସର ସହିତ ଆମର ଛୋଟ ପ୍ରାର୍ଥନା ହିଁ ଆମର ସମସ୍ୟାକୁ ଦୂର କରିପାରିବ। ତା ସାଥିରେ କୁମାରୀ ମାରିଆ, ସେ ବିବାହ ଉତ୍ସବ ପରିବାର କୁମାରୀ ମାରିଆଙ୍କର ନିଜର ପରିବାର ନଥିଲା, ସେ ଗୋଟିଏ ଅନ୍ୟ ପରିବାରରେ ଯାଇଥିଲେ, କିନ୍ତୁ ତାଙ୍କର ଅଭାବକୁ କୁମାରୀ ମାରିଆ ଦେଖିଲେ। ଅନେକ ସମୟରେ ଆମେ କେବଳ ନିଜର ଅସୁବିଧା, ନିଜର ଅଭାବ ପାଇଁ କାନ୍ଦିଥାଉ କି ମୋ ପରିବାରରେ ଏ ଅଭାବ, ମୋ ପରିବାରରେ ଏ ଅସୁବିଧା, ସବୁ ନିଜର ପାଇଁ କେବଳ କାନ୍ଦିଥାଉ। କୁମାରୀ ମାରିଆ ଆଜି ଆମକୁ କହୁଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାର ଅଛି। ଆମର ପଡ଼ୋଶୀମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମର ମଣ୍ଡଳୀରେ, ସମାଜରେ, ଦେଶରେ, ପୁରା ସାରା ଜଗତରେ କେତେ ସମସ୍ୟା ଅଛି, କେତେ କଷ୍ଟ ଅଛି, କେତେ ଅଭାବ ଅଛି, କେତେ ଦୁଃଖ ଅଛି, କିନ୍ତୁ ଆମେ ଅନେକ ସମୟରେ କେବଳ ନିଜ ପରିବାର ମଧ୍ୟରେ, ନିଜ ପରିବାର ଭିତରେ ଆମେ ସୀମିତ ରହିଯାଇଥାଉ। କୁମାରୀ ମାରିଆ ଆଜି ଆମକୁ ପ୍ରେରଣା ଦେଉଛନ୍ତି, ନିଜ ପରିବାରରୁ ବାହାରି ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର। ପ୍ରିୟ ଭାଇ ଓ ଭଉଣୀମାନେ, ତା ସାଥିରେ କୁମାରୀ ମାରିଆ ଆମକୁ କହୁଛନ୍ତି,
ଆମକୁ ଏକ ଅନ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରିବାର ଅଛି। ଅନେକ ସମୟରେ ଆମେ ସ୍ୱାର୍ଥୀ ହେଇଥାଉ, କେବଳ ନିଜ ପାଇଁ, ମୋ ପାଇଁ ହେଲେ ଯଥେଷ୍ଟ, ପ୍ରଭୁ ମୋତେ ଆଶୀର୍ବାଦ କର, ମୋତେ ଅନୁଗ୍ରହ ଦିଅ କି ମୁଁ ଏହା କରିଲେ ଲୋକେ ମୋତେ ଜାଣିବେ, ମୋତେ ଚିହ୍ନିବେ, ମୋର ପ୍ରଶଂସା କରିବେ, ମୋ ପରିବାରକୁ ଜାଣିବେ, କେବଳ ସେତିକି ଆମେ ଅନେକ ସମୟରେ ଦେଖିଥାଉ। କିନ୍ତୁ ତାହାଠାରୁ ବାହାରକୁ ଯାଇ ଏକ ଅନ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ କୁମାରୀ ମାରି ଆଜି ଆମକୁ ପ୍ରେରଣା ଦେଉଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ବାପା ମା ମାନେ, ଆମେ ପରିବାରରେ ଅଛୁ, ଆଜି ଆମକୁ ନିଜକୁ ମୂଲ୍ୟାଙ୍କନ କରିକି ଦେଖିବାର ଅଛି କି କ'ଣ ମୁଁ ମୋ ସ୍ତ୍ରୀ ପାଇଁ, ଜଣେ ସ୍ୱାମୀକୁ ଏହା ଦେଖିବାର ଅଛି, କ'ଣ ମୁଁ ମୋ ସ୍ତ୍ରୀ ପାଇଁ ପ୍ରତିଦିନ ପ୍ରାର୍ଥନା କରୁଛି, କ'ଣ ମୋ ସନ୍ତାନ ସନ୍ତତିମାନଙ୍କ ପାଇଁ ପ୍ରାର୍ଥନା କରୁଛି, ମୋ ପରିବାର, କ'ଣ ମୁଁ ମୋ ପଡ଼ୋଶୀ ପାଇଁ ପ୍ରାର୍ଥନା କରୁଛି, ଏହା ମୂଲ୍ୟାଙ୍କନ କରିବାର ଅଛି। କୁମାରୀ ମାରିଆ ତାହିଁ ଆଜି ଆମକୁ ପ୍ରେରଣା ଦେଉଛନ୍ତି ଅନ୍ୟ ପାଇଁ ପ୍ରାର୍ଥନା କରିବାର ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ତା ସହିତ ଆମେ ମଣ୍ଡଳୀର ପରିବାରରେ ଅନ୍ତର୍ଭୁକ୍ତ, ମଣ୍ଡଳୀ ରୂପକ ପରିବାରରେ ଅନ୍ତର୍ଭୁକ୍ତ, ମଣ୍ଡଳୀ ପାଇଁ ମଧ୍ୟ ଆମକୁ ପ୍ରାର୍ଥନା କରିବା ଅଛି, ମଣ୍ଡଳୀର ପରିଚାଳକମାନଙ୍କ ପାଇଁ, ପ୍ରଚାରକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାର ଅଛି। ସେମାନେ ମଧ୍ୟ ମଣିଷ, ତାଙ୍କର ମଧ୍ୟ ଦୁର୍ବଳତା ଅଛି, ଅନେକ ସମୟରେ ତାଙ୍କର ଦୁର୍ବଳତା ଆମେ କାଢ଼ିଥାଉ, କିନ୍ତୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିନଥାଉ। ଯାହା ଅତି ଆବଶ୍ୟକ ତାହା ହେଉଛି ପ୍ରାର୍ଥନା କରିବା ଅନ୍ୟ ପାଇଁ, ମଣ୍ଡଳୀ ପାଇଁ, ଯାଜକମାନଙ୍କ ପାଇଁ, ପରିଚାଳକମାନଙ୍କ ପାଇଁ, ପ୍ରଚାରକମାନଙ୍କ ପାଇଁ, ସେବାଭଗ୍ନୀମାନଙ୍କ ପାଇଁ, ଦେଶର ଶାସକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବାର ଅଛି। ଆଜିର ସମୟରେ ଆମେ ଦେଶରେ ମଧ୍ୟ ଦେଖୁଛୁ, ପ୍ରତିଦିନ ଆମେ ଖବରରେ ଶୁଣୁଛୁ, ନ୍ୟୁଜ୍ରେ ଦେଖୁଛୁ, ଦେଶରେ ଜଣେ ଅନ୍ୟ ଜଣଙ୍କ ପ୍ରତି ଦୋଷାରୋପ କରୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମକୁ ଏକ ଅନ୍ୟ ପାଇଁ ପ୍ରାର୍ଥନା କରିବାର ଅଛି, ମାଧ୍ୟସ୍ଥ ପ୍ରାର୍ଥନା କରିବାର ଅଛି, ତାହିଁ କୁମାରୀ ମାରିଆ ଆଜି ଆମକୁ ପ୍ରେରିତ କରୁଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ତା ସହିତ ଆଜି ଆମକୁ ଆଉ ଗୋଟିଏ ଶିକ୍ଷା ମଧ୍ୟ ଦେଉଅଛନ୍ତି। ଏହି କାନା ଗ୍ରାମର ବିବାହ ଭୋଜିର ଘଟଣାକୁ ଯେତେବେଳେ ଆମେ ଦେଖିବା, ସେହି ବିବାହ ଭୋଜିରେ, ସେହି ଘରେ କେତୋଟି ଖାଲି ପାତ୍ର ଥିଲା, ଆମେ ପାଇଥାଉ 6ଟି ଖାଲି ପାତ୍ର ଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଖାଲି ପାତ୍ର ପରି ଆମ ଜୀବନ ମଧ୍ୟ ଅନେକ ସମୟରେ ଖାଲି ଅଛି, ଅଭାବ ନେଇ, ଅସୁବିଧା ନେଇ, କଷ୍ଟ ନେଇ, ଦୁଃଖ ନେଇ, ଅନେକ ଅସୁବିଧାରେ ପୂର୍ଣ୍ଣ ହୋଇଅଛି, ଆମେ ଖାଲି ଅନୁଭବ କରୁଅଛୁ, ଆମ ଭିତରେ ଆମେ କିଛି ଅନୁଗ୍ରହ ଅନୁଭବ କରିପାରୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ପ୍ରଭୁଙ୍କ ପାଖକୁ ଯିବା, ନିଶ୍ଚିତ ଭାବରେ ପ୍ରଭୁ ଆମର ସେହି ଶୂନ୍ୟତାକୁ ପୂର୍ଣ୍ଣ କରିବେ, ସେହି ଖାଲି ପାତ୍ର, ଆମ ଜୀବନର ଖାଲି ପାତ୍ରକୁ ପୂର୍ଣ୍ଣ କରିବେ, ଆମକୁ ତାଙ୍କ ଅନୁଗ୍ରହରେ ପୂର୍ଣ୍ଣ କରି ଆମର ଯେଉଁ ଅଭାବ ଅଛି, ଅସୁବିଧା ଅଛି, କଷ୍ଟ ଅଛି, ଦୁଃଖ ଅଛି, ତାହାକୁ ପ୍ରଭୁ ଦୂର କରିବେ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ସେହି ପରିବାରରେ, ସେହି ଉତ୍ସବରେ ଦ୍ରାକ୍ଷାରସର ଅଭାବ ଦୂର ହେଲା, ସେହି ପରିବାରରେ ଆଉ ଥରେ ଉତ୍ସବ ଆରମ୍ଭ ହେଲା, ଲୋକମାନେ ଖୁସି ହେଲେ, ଆନନ୍ଦ ହେଲେ, କିଏ ଅଭାବକୁ ଜାଣିପାରିଲେ ନାହିଁ, ସେହିପରି ଯଦି ଆମ ଜୀବନର ଶୂନ୍ୟତାକୁ ଯୀଶୁ ଦୂର କରିବେ, ଆମ ଜୀବନରେ ଆଉ ଥରେ ଖୁସି, ଆନନ୍ଦ ଆସିବ, ଆଉ ଆମେ ପ୍ରେମ, ସ୍ନେହ ଅନୁଭବ କରିପାରିବା, ଏକ ଅନ୍ୟର ସହଯୋଗ ଅନୁଭବ କରିପାରିବା, ଏବଂ ଆମେ ଅସଲ ଆନନ୍ଦ ଯାହା ଯୀଶୁଙ୍କ ଠାରୁ ମିଳେ, ତାହା ହିଁ ଆମେ ଅନୁଭବ କରିପାରିବା, ଆଉ ତାହା କେବଳ ଯୀଶୁ ହିଁ ପୂର୍ଣ୍ଣ କରିପାରିବେ। ପ୍ରିୟ ଭାଇ ଓ ଭଉଣୀମାନେ, କୁମାରୀ ମାରିଆ ଆଜି ଆମକୁ ଏହି ଉଦାହରଣ ପ୍ରସ୍ତୁତ କରୁଅଛନ୍ତି। ଆସନ୍ତୁ ଆମେ କୁମାରୀ ମାରିଆଙ୍କ ସହିତ ଯୀଶୁଙ୍କ ପାଖକୁ ଯିବା, ଯୀଶୁଙ୍କ ଠାରେ ଆମର ଜୀବନର ଶୂନ୍ୟତାକୁ ସମର୍ପଣ କରିବା, ଯୀଶୁ ସେହି ଶୂନ୍ୟତାକୁ ପୂର୍ଣ୍ଣ କରିବେ। ଜୟ ଯୀଶୁ। ନିଶ୍ଚିତ ଭାବରେ ଯୀଶୁ ଆମର ସେହି ଶୂନ୍ୟତାକୁ ପୂର୍ଣ୍ଣ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ କୁମାରୀ ମାରିଆଙ୍କ ହାତ ଧରି ଆମେ ଯୀଶୁଙ୍କ ପାଖକୁ ଯିବା। ପ୍ରିୟ ଭାଇ ଓ ଭଉଣୀମାନେ, କାନା ବିବାହ ଭୋଜିରେ କୁମାରୀ ମାରିଆଙ୍କର ଭୂମିକା ଏତିକିରେ ଶେଷ ହେଲା ନାହିଁ।
से परिचारक मानक पाखक जा कहले जीशु जहा कह तुम्हें ताहा कर जीशु जहा कह तुम्हें ताहा ही कर एक कथा कुमारी मारिया परिचारक मानक कहले। प्रिय भाई भणी माने आसंतु कुमारी मारियांकर एही भूमिका को आमे आसंता वीडियो रे सुनिबा। जय जीशु।